ଦଲେ ଦଲେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ପିଠା ଆମ୍ବ ପଣସ ଖାଇ ମଜା ନିଅନ୍ତୁ, ଦୋଳି ଖେଳନ୍ତୁ ଏବଂ ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଏମିତି ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ବିଧା ଗୋଇଠା ମୁଖାମାଲି ଅନ୍ କରନ୍ତୁ। ବନସ୍ତେ ଡାକିଲା ଷଣ୍ଢ ଏ ବର୍ଷ ମାର୍ଚ୍ଚରୁ ଆସିଛି ରାଜାଲ ଘେନି ନୂଆ ସଜବାଜ ଗେଣ୍ଡୁଆଲ ଘେନି ନୂଆ ସଜବାଜ। ଆଲେ ନାନ୍ଦୁ ତତେ ପାଗଲ କୁକୁଲ କାମୁଡ଼ିଥିଲେ? ଆଲେ ଥଣ୍ଡ ନୁହେଲେ ଗଦ ମାନେ ହାତୀ। ନାଇଁ ରେ, ତୁ ଜାଣିନୁ ଏଇଟା ନୂଆ ଭର୍ସନ ଆସିଛି ପରା। ଏଥର ରଜ ଷଣ୍ଢ ସହିତ ଆସିଛି। ଆରେ ତୁ ଓଲ୍ଡ ଭର୍ସନ କହୁଛୁ। ସେତେବେଳେ ବନସ୍ତରେ ଗଜ ଡାକୁଥିଲା, ଏବେ ତ ଲୋକେ ଗଜକୁ ବମ୍ ଖାଇ ମାରି ଦଉଛନ୍ତି। ଆଉ ଗଜ କୁଆଡ଼ୁ ଆସିବେ? ଏବେ ତ ଖାଲି ଷଣ୍ଢ ବୁଲୁଛନ୍ତି। ଷଣ୍ଢଙ୍କ ପାଟିରେ କରୋନା ପଶିଛି ତ ସେଇଥିପାଇଁ ତତେ ଗଜ ଭଳି ଶୁଣାଉଥିବ ଆଉ। ଆଲେ ତୁ ମତେ ଦିନଲେ ଲଣ୍ଠନ ଦେଖୁଛୁ? ଆଲେ ତୁ ମତେ ଗଦ ଭାବୁଛୁ କିଲେ? ଆରେ ଏବେ ଗଜ ସବୁ ବମ୍ ଖାଇକି ମରୁଛନ୍ତି, ଆଉ ଯେତେ ରହିଲେ ଇଲେକ୍ଟ୍ରିକ୍ ସକ୍ ଖାଇକି ମଲେ, ଆଉ କିଛି ଶିକାରୀ ହାତରେ ମଲେ। ଆଉ ତତେ ବଣରେ କିଏ ଡାକିବ? ଷଣ୍ଢ ଡାକିବ ନା ଗଜ ଡାକିବ? ଭୁଲି ଯା, ଏବେ ସବୁ ବୁଲା ଷଣ୍ଢ ବୁଲୁଛନ୍ତି, ସେଇମାନେ ଡାକିବେ। ହଉ ହେଲା ତୋଲି କଥା। ବନଲେ ଗଦ ଡାକୁନି, ଥଣ୍ଡ ଡାକୁଛି। ହେଲେ ବୁଦ୍ଧି ହେଲାନି। ଲଜ ତ ଦୁନୁ ତୋଦଲେ ହୁଏ, ତୋଲ ମା ତଲେ କେମିତି ହେଲା? ଆରେ ତୁ କହୁନୁ ଲକଡାଉନ କେବେ ହେଲା? ହେଲେ ମାର୍ଚ୍ଚରେ ହେଲା ପଲା, ତୁ ଜାଣିନୁ? ଲକଡାଉନ ହେଲା ଠାରୁ ଲୋକ ତାସ ଲୁଡୁ ଖେଳୁଛନ୍ତି ନା ନାହିଁ? ତାହେଲେ କହ ରଜ କେବେଠୁ ଷ୍ଟାର୍ଟ ହେଲାଣି? ହେଲେ ଥତେ ତ। ହଉ ତାଲ ଲଦ ପାନ ଖାଇବା ତାଲ। ଆରେ ଜମା ଖାନା। ତୁ ଯଦି ପାନ ଖାଇ ବାହାରେ ଛେପ ପକେଇବୁ, ପୋଲିସ ବାଲା ତ ପିଠିରୁ ପାନ ଛେପ ଭଳି ଲାଲ ପାଣି ବାହାର କରିଦେବେ। ଜମା ଖାନରେ। ହଉ ତାଲେ ଦୋଳି ଖେଳିବେ ତାଲେ। ଆରେ ଦୋଳି କେମିତି ଖେଳିବ? ସେଠି ପରା କରୋନା ଦୋଳି ଖେଳୁଛି। ଆଲେ ଏ ବର୍ଷ ଲଦଟା ପୁଲା ଫିକା ପଲିଗଲା। ହଉ ତୁ ଜମା ମନ ଦୁଃଖ କରନା। ଆର ବର୍ଷକୁ ରଜ ଭଲ କି ମନେଇବା। ଚାଲେ ଘରକୁ ଯିବା, ପିଠା ଆମ୍ବ ପଣସ ଖାଇବା, ଆଉ ଖାଇକି ଲୁଡୁ ଖେଳିବା। ହଉ ତାଲେ ଯିବା ତାଲେ।